ଭାରତର ସମସ୍ତ ଜାତୀୟ ସଂକେତ। ଜାତୀୟ ଖେଳ ହକି। ଜାତୀୟ ପତାକା ତ୍ରିରଙ୍ଗା। ଜାତୀୟ ନଦୀ ଗଙ୍ଗା। ଜାତୀୟ ମୁଦ୍ରା ଇଣ୍ଡିଆନ ରୂପୀ। ଜାତୀୟ ପଶୁ ବାଘ। ଜାତୀୟ ପକ୍ଷୀ ମୟୂର। ଜାତୀୟ ଗଛ ବରଗଛ। ଜାତୀୟ ଫୁଲ ପଦ୍ମ। ଜାତୀୟ ଫଳ ଆମ୍ବ। ଜାତୀୟ ପରିବା କଖାରୁ। ଜାତୀୟ କ୍ୟାଲେଣ୍ଡର ଶାକା କ୍ୟାଲେଣ୍ଡର। ଜାତୀୟ ସଙ୍ଗୀତ ଜନଗଣ ମନ। ଜାତୀୟ ଗୀତ ବନ୍ଦେ ମାତରମ୍। ଜାତୀୟ ବାକ୍ୟ ସତ୍ୟମେବ ଜୟତେ। ଜାତୀୟ ନୀତି ଅହିଂସା। ଜାତୀୟ ଜଳଚର ଜୀବ ଡଲଫିନ୍। ଜାତୀୟ ସରୀସୃପ ଅହିରାଜ। ଜାତୀୟ ସଂକେତ ଅଶୋକ ସ୍ତମ୍ଭ। ଜାତୀୟ ପୋଷାକ ଖଦଡ଼। ଜାତୀୟ ଧ୍ୱନି ଶଙ୍ଖଧ୍ୱନି। ଜାତୀୟ ପିତା ମହାତ୍ମା ଗାନ୍ଧୀ। ଜାତୀୟ ପୁରସ୍କାର ଭାରତ ରତ୍ନ। ଜାତୀୟ ଭାଷା ହିନ୍ଦୀ। ଜାତୀୟ ଐହିକ ପଶୁ ହାତୀ।